ସମସ୍ତଙ୍କୁ ସ୍ୱାଗତ। ମହାନ ସ୍ୱାଧୀନତା ସଂଗ୍ରାମୀ ଆଦିବାସୀଙ୍କର ଗର୍ବ ଓ ଗୌରବର ଆଦର୍ଶ ବୀର ବିର୍ସା ମୁଣ୍ଡାଙ୍କର 50ତମ ଜନ୍ମଦିବସ ପାଳନ ଅବସରରେ 10/11/2024 ଶୁକ୍ରବାର ଦିନ ଜୟନ୍ତୀ ପାଳନ କମିଟି ନୂଆଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଣୁ ଏହି ପ୍ରତିଯୋଗିତାର ଛାତ୍ରଛାତ୍ରୀମାନଙ୍କୁ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିବାରୁ ଧନ୍ୟବାଦ ଏବଂ ନୂଆଗାଁ କମିଟିକୁ ବି ଧନ୍ୟବାଦ ଏହି ଚିତ୍ରାଙ୍କନ ପ୍ରତିଯୋଗିତା କରିଥିବାରୁ। ଆପଣମାନେ ଦେଖିପାରୁଥିବେ କୁନି କୁନି ଛୋଟ ଛୋଟ ପିଲାମାନେ ଚିତ୍ରାଙ୍କନରେ ଯୋଗ ଦେଇ ଚିତ୍ରାଙ୍କନ କରୁଛନ୍ତି। ମିନି ଷ୍ଟାଡ଼ିୟମ ନୂଆଗାଁ HTC ଧନ୍ୟବାଦ। ନ୍ୟୁ ସ୍ପୋର୍ଟିଂ କ୍ଲବ ନୂଆଗାଁ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ଏହି ପ୍ରତିଯୋଗିତା ସବୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ପ୍ରତିଯୋଗିତା ସବୁ ଆୟୋଜନ କରୁଥିବେ ଆଗକୁ ମଧ୍ୟ ଧନ୍ୟବାଦ। ଏମିତି ହିଁ ପ୍ରତିଯୋଗିତା ସବୁରେ ଭାଗ ନେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ହିଁ ଏମିତି ଆୟୋଜନ କରାଯାଇଛି ଯେମିତିକି ମିନି ମାରାଥନ୍, ସଂସ୍କୃତ ନାଚ, ଏହିସବୁରେ ସମସ୍ତେ ଭାଗ ନିଅନ୍ତୁ ଆଉ ନିଜ ନିଜ ନାମ ରେଜିଷ୍ଟ୍ରେସନ୍ କରି ନିଅନ୍ତୁ। ଯେଉଁଠି ଯେଉଁମାନଙ୍କୁ ଭାଗ ନେବାର ଅଛି ଧନ୍ୟବାଦ।